ଅର୍ଗସରେ ଖବର ପ୍ରସାରଣ ପରେ ବଦଳିଲେ କଣ୍ଟାବାଞ୍ଚି ଏସ୍ଡିପିଓ ଋଷିକେଶ ମେହେର। କଣ୍ଟାବାଞ୍ଚି ଲଜ୍ରୁ ଲକ୍ଷାଧିକ ଟଙ୍କା ଜବତ ଏବଂ ହେରଫେର ଘଟଣାରେ କାର୍ଯ୍ୟାନୁଷ୍ଠାନ। ଋଷିକେଶକୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାରେ ଆଉ ଯାହାର ସମ୍ପୃକ୍ତି ଥିବ କାର୍ଯ୍ୟାନୁଷ୍ଠାନ ହେବା ନେଇ ଚେତାବନୀ ଦିଆଯାଇଛି। ପୂର୍ବରୁ ଲଜ୍ରୁ ଜବତ ଟଙ୍କା ଘଟଣାରେ ପୋଲିସ ହେରଫେର କରିଥିବା ଅଭିଯୋଗ ହୋଇଥିଲା। ଜବତ ଟଙ୍କା ହେରଫେର ନେଇ କ୍ଷୁବ୍ଧ ହୋଇଥିଲେ ଏସ୍ପି ନିତିନ କୁଶଲକର। ଆଜି କଣ୍ଟାବାଞ୍ଚି ଥାନାରେ ଏସ୍ଡିପିଓଙ୍କ ଦୁଇ ବନ୍ଧୁଙ୍କୁ ଅଟକ ରଖାଯାଇଥିଲା। ଘଟଣାରେ ଅନ୍ୟ ତିନି ଜଣଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଥିଲା। କଣ୍ଟାବାଞ୍ଚିର ଏକ ଲଜ୍ରୁ ଲକ୍ଷାଧିକ ଟଙ୍କା ଜବତ। ଘଟଣାରେ ଖୋଳତାଡ଼ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବଲାଙ୍ଗୀରରୁ ଆମ ପ୍ରତିନିଧି ତରୁଣ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ତରୁଣ, ଘଟଣାରେ ଆଉ ଅପଡେଟ୍ କ'ଣ ଆସୁଛି? ଦେଖନ୍ତୁ ମନ୍ଦାକିନୀ, କଣ୍ଟାବାଞ୍ଚିର ଏକ ଲଜ୍ରୁ ପ୍ରଥମେ 58 ଲକ୍ଷ ଏବଂ ପରେ 13 ଲକ୍ଷ ଟଙ୍କା ବାହାରିଥିଲା, ଯାହାକୁ ନେଇକି ବିବାଦୀୟ ହୋଇଥିଲେ କଣ୍ଟାବାଞ୍ଚିର ତତ୍କାଳୀନ ଏସ୍ଡିପିଓ ଋଷିକେଶ ମେହେର ଏବଂ ତାଙ୍କଠୁ ବହୁତ ମାନେ ବିବାଦୀୟ ହୋଇଥିଲେ ଯେ ସେ ପୋଲିସ ଥାନାରେ ହିଁ ଅଧିକ ଟଙ୍କା ଜବତ ଟଙ୍କା ଚାପି ଦେଇଥିଲେ ବୋଲି ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା। ଫଳରେ ଆକ୍ସନ ମୋଡ଼କୁ ଆସିଥିଲେ ବଲାଙ୍ଗୀର ଏସ୍ପି ନିତିନ କୁଶଲକର ଡାଗୁଡ଼ୁ ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ 4 ଜଣ ଏସ୍ଡିପିଓଙ୍କୁ ଏବଂ କଣ୍ଟାବାଞ୍ଜିର ଆଇଆଇସି, କଣ୍ଟାବାଞ୍ଜିର ଏଏସ୍ଆଇ ଏବଂ ଜଣେ କପିରାଇଟରଙ୍କୁ ମଧ୍ୟ ପୋଲିସ ମୁଖ୍ୟାଳୟରେ ଡାକି ପଚରାଉଚରା କରିଥିଲେ ଏସ୍ପି ନିତିନ କୁଶଲକର। ଆଜି ମଧ୍ୟ ତାଙ୍କ ଉପରେ ତାଙ୍କର 2 ଜଣ ବନ୍ଧୁ, ଯିଏ ଏସ୍ଡିପିଓ ଋଷିକେଶ ମେହେରଙ୍କ 2 ଜଣ ବନ୍ଧୁଙ୍କୁ ମଧ୍ୟ କଣ୍ଟାବାଞ୍ଜି ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ଏବଂ ତା ସହିତ ଯୋଉ ଘଟଣା ଦିନ 7 ଜଣଙ୍କୁ ଛାଡି ଦିଆଯାଇଥିଲା ଆନ୍ଧ୍ରପ୍ରଦେଶର ଯୋଉମାନେ ଆସିଥିଲେ ହାଇଦ୍ରାବାଦରୁ କଣ୍ଟାବାଞ୍ଜିକୁ ଟଙ୍କା ବାଣ୍ଟିବା ପାଇଁ, ଶ୍ରମିକ କିଣିବା ପାଇଁ, ତାଙ୍କ ମଧ୍ୟରୁ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି କଣ୍ଟାବାଞ୍ଜି ଥାନାରେ ଅଧିକ ପଚରାଉଚରା କରାଯାଉଛି। ଯେଉଁଭଳି ଭାବରେ ଏବଂ ଯେଉଁଭଳି ଢଙ୍ଗରେ ଜବତ ଟଙ୍କାକୁ ନେଇ ଅନିୟମିତତା ହୋଇଥିଲା, ଏ ନେଇ ବାରମ୍ବାର ଖବର ପ୍ରସାରଣ ପରେ ବଲାଙ୍ଗୀର ଏସ୍ପି ନିତିନ କୁଶଲକର ଆକ୍ସନ ମୋଡ଼କୁ ଆସିଥିଲେ ଏବଂ ଯେଉଁ ବିବାଦୀୟ ଏସ୍ଡିପିଓ ଋଷିକେଶଙ୍କୁ ବର୍ତ୍ତମାନ ବଦଳି କରାଯାଇଛି ପୋଲିସ ମୁଖ୍ୟାଳୟକୁ ଏବଂ ତତ୍କାଳ ସେ ଯୋଗ ଦେବେ ବୋଲି ଯାହା ସୂଚନା ରହୁଛି। ଏବଂ ଯେଭଳି ଭାବରେ ଯେ ପାଖାପାଖି 1,07,00,000 ଟଙ୍କା କଣ୍ଟାବାଞ୍ଜିର ଅନ୍ନପୂର୍ଣ୍ଣା ଲଜ୍ରୁ ଜବତ ହୋଇଥିଲା, କିନ୍ତୁ ତା ପରଦିନ କଣ୍ଟାବାଞ୍ଜିର ଏସ୍ଡିପିଓ ଋଷିକେଶ ମେହେର କେବଳ 58,52,250 ଟଙ୍କା ଜବତ କରାଯାଇଛି ବୋଲି ପ୍ରେସମିଟ୍ରେ କହିଥିଲେ। କିନ୍ତୁ ଯେତେବେଳେ ଆଶଙ୍କା କରାଯାଉଥିଲା, ଆମେମାନେ ମଧ୍ୟ ଆଶଙ୍କା କରୁଥିଲୁ ଯେ ଜବତ ଟଙ୍କା ଆହୁରି ଅଧିକ ଅଛି, ପୋଲିସ ଲୁଚାଇଛି ଏବଂ ପୋଲିସ ଥାନାରେ ହିଁ ଲୁଚାଇଛି। ଏନେଇ ଖବର ବାରମ୍ବାର ପ୍ରସାରଣ ପରେ ନିତିନ କୁଶଲକରଙ୍କ ଏକ ଟିମ୍ ଗଠନ କରିଥିଲେ ଏବଂ କଣ୍ଟାବାଞ୍ଜି ଥାନାକୁ ଯାଇଥିଲେ ଏବଂ ଛାନଭିନ୍ ପରେ କଣ୍ଟାବାଞ୍ଜି ଥାନାରୁ ଏକ ବ୍ୟାଗରେ ପୁଣି 13 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଯେମିତି ଆପଣ ଆଲୋଚନା କରୁଛନ୍ତି, ଏବେ ବି ତଦନ୍ତ ଜାରି ରହିଛି, ତେଣୁ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।